ବର୍ତ୍ତମାନ ଆମେ ଅଛୁ ବୌଦ୍ଧ ଜିଲ୍ଲାର ବାଉଁଶୁଣୀ ଶ୍ରୀଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର ପରିସରରେ ଅଛି। ଏଠି ଆଳତୀ ପ୍ରଦାନ କରାଯାଇଛି ଏବଂ କିଭଳି ଭାବରେ ରୀତିନୀତି ଅନୁଯାୟୀ ଆଳତୀ ପ୍ରଦାନ କରାଯାଇଥାଏ ଆମ ସହିତ ପୂଜାରୀ ମଧ୍ୟ ଅଛନ୍ତି ଏବଂ ଭକ୍ତମାନେ ମଧ୍ୟ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କାହିଁକିନା ଦିନ ଯେତେବେଳେ ଆରମ୍ଭ ହୋଇଥାଏ ସେହି ଭଗବାନଙ୍କ ନିକଟରୁ ଆରମ୍ଭ ହୋଇଥାଏ ଏବଂ ଦିନ ଶେଷ ହୋଇଥାଏ ସେହି ଭଗବାନଙ୍କ ନିକଟରେ। ସେଥିପାଇଁ ସବୁଦିନ ସକାଳେ ଏବଂ ସନ୍ଧ୍ୟାରେ ଆଳତୀ ପ୍ରଦାନ କରାଯାଇଥାଏ। ଏଭଳି ଭାବରେ ଏହି ବାଉଁଶୁଣୀ ଶ୍ରୀଜଗନ୍ନାଥ ମନ୍ଦିରରେ ଆଳତୀ ପ୍ରଦାନ କରାଯାଇଥାଏ ଏବଂ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥାଏ। ଆମେ ବର୍ତ୍ତମାନ ଅଛୁ, ଆମ ସହିତ ଯେଉଁମାନେ ଅଛନ୍ତି ଭକ୍ତମାନେ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି ଏବଂ ପୂଜାରୀ ମଧ୍ୟ ଅଛନ୍ତି। ଆମେ ଜଣେ ଭକ୍ତଙ୍କ ଠାରୁ ହିଁ ଆରମ୍ଭ କରିବା। କ'ଣ କହିବି ଆଜ୍ଞା, ସକାଳୁ ସକାଳୁ ଭଗବାନଙ୍କ ନିକଟରୁ ପ୍ରାର୍ଥନା କରି ଆଳତୀ ପ୍ରଦାନ କରିବା ପରେ ଦିନ ଆରମ୍ଭ ହୋଇଥାଏ। କେମିତି ଆଜି ପବିତ୍ର ମାର୍ଗଶିର ମାସ ଗୁରୁବାର, ଆଜି ପ୍ରତିଦିନ ଆମେ ସମସ୍ତେ ସକାଳୁ ଆସି ଭଗବାନଙ୍କର ଠାରେ ପ୍ରାର୍ଥନା କରି ଆଳତୀ ପ୍ରଦାନ କରାଯାଏ। ତେଣୁକରି ଆଜି ପବିତ୍ର ଦିନରେ ଆଜି ଆମେ 5:30 ଏହି ଜଗନ୍ନାଥ ମନ୍ଦିର ବାଉଁଶୁଣୀ ଛକଠାରେ ଆମେ ସମସ୍ତେ ଭକ୍ତମାନଙ୍କ ଗହଣରେ ରହି ଆଜି ଆଳତୀ ପ୍ରଦାନ କରାହେଇଛି। ପ୍ରତିଦିନ ଭଜନ ଗୋଟେ ଗାଈ ଆମର ପ୍ରଭୁଙ୍କର ଠାରେ ପ୍ରାର୍ଥନା କରି ଦୁଃଖ ଜଣାଇ ଆମର ନିତ୍ୟକର୍ମରେ ଆମେ ଯାଉ। ଆପଣଙ୍କ ଠାରୁ ଗୋଟେ ଭଜନ ଦିନ ବନ୍ଧୁ ଏହି ଅଳି ଶ୍ରୀ ଛାମୁରେ ଏ ଦିନ ବନ୍ଧୁ ଏହି ଅଳି ଶ୍ରୀ ଛାମୁରେ। ଭଗବାନଙ୍କ ଠାରେ ସକାଳ 6:00 ଆମେ ଆସିଥାଉ ଆଉ ଭଗବାନଙ୍କ ସ୍ନାନ ହୋଇଥାଏ, ତାହାକୁ ଚନ୍ଦନ ପ୍ରଦାନ କରାଯାଇଥାଏ, ତୁଳସୀ ପ୍ରଦାନ କରିଯାଇଥାଏ, ତାପରେ ଆମେ ଆମର ନିତ୍ୟକର୍ମରେ ବସିଯାଇଥାଉ। ପ୍ରଥମରେ ଭଗବାନଙ୍କୁ ଆମେ ଆସିଲେ କବାଟରେ ଥାପିଡ଼ି ପିଟାଯାଏ, ତାପରେ ଭଗବାନଙ୍କୁ ଆରାଧନା କରାଯାଏ, ତାପରେ ଯାଇ ଆଳତୀ କରାଯାଏ, ତାପରେ ରୀତିନୀତି ହିସାବରେ ପୂଜା ଅର୍ଚ୍ଚନା କରାଯାଏ, ତାପରେ ଆଳତୀ ପ୍ରଦାନ କରାଯାଏ। ଏହା ପ୍ରତିଦିନ ସବୁଦିନ ସକାଳୁ ସକାଳୁ ଆସିକରି ପୂଜା ଅର୍ଚ୍ଚନା କରାଯାଇଥାଏ। କ'ଣ କହିବେ ଆଜ୍ଞା, ଭଗବାନଙ୍କ ନିକଟକୁ ଆସୁଛନ୍ତି, ଦର୍ଶନ କରୁଛନ୍ତି, ଆଶୀର୍ବାଦ ଭିକ୍ଷା କରୁଛନ୍ତି, କେମିତି ଲାଗୁଛି ସକାଳୁ ସକାଳୁ? ଏ ତ ବହୁତ ଭଲ କଥା ଯେ ପ୍ରଭାତରୁ ପ୍ରଭୁଙ୍କୁ ଅମୃତ ବେଳାରେ ଦର୍ଶନ କରିବା ଆମର ହିନ୍ଦୁ ସମାଜର ଏକ ନୀତିଦିନିଆ ପରମ୍ପରା। ଆମକୁ ବହୁତ ଖୁସି ଲାଗୁଛି ସକାଳୁ ସକାଳୁ ଆସିକରି ଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ସକାଳର 5:00 ଆମେ ଉଠିକି ଯେ ଜଗନ୍ନାଥଙ୍କ ଦର୍ଶନ କରିକିରି ପ୍ରଭୁ ଦର୍ଶନ କରିକିରି ଆମେ ଯାଇକିରି ଦୋକାନ ବାରିକି ଖୋଲୁଛୁ, ବହୁତ ଖୁସି ଲାଗୁଛି। ଆଉ ତାପରେ ଦିନ ଯାକର ଆମକୁ ଏତେ ଆନନ୍ଦ ଲାଗୁଛି ଯେ କହିବାର ନଥିବା। ହଁ, ଭଗବାନଙ୍କର ଆଶୀର୍ବାଦ ନାଇଥିଲେ ମଣିଷ କେବେ ଚଳିପାରେ? ବହୁତ କିଛି ଅନୁଭୂତି ମୁଁ ହୃଦୟରେ ହୃଦୟଙ୍ଗମ କରିଛି। ତ ମୁଁ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରେ, ମୋ ପାଇଁ ନୁହେଁ, ସାରା ବିଶ୍ୱ ବ୍ରହ୍ମାଣ୍ଡର ନାଥ ସେ ବିଶ୍ୱର କଲ୍ୟାଣ କରନ୍ତୁ ଏଇ କାମନା କରିଥାଉ ଆଉ ଆତ୍ମନିବେଦନ ମଧ୍ୟ କରିଥାଉ। ଦୟାକର ଦିନ ବନ୍ଧୁ ଶୁଭେ ଯାଉ ଆଜ ଦିନ, ଦୟାକର ଦିନ ବନ୍ଧୁ କର ଯୋଡ଼ି ତୁମ୍ଭ ପାଦେ, କରୁଅଛୁ ନିବେଦନ ଦୟାକର ଦିନ ବନ୍ଧୁ। ନିଶ୍ଚିତ ଭାବରେ ଯଦି କହିବା ପ୍ରଭୁ ଜଗତର ନାଥ ଜଗନ୍ନାଥ ଯିଏ ଅଛନ୍ତି କି ଏଇ ବାଉଁଶୁଣୀ ଅଞ୍ଚଳର ଆରାଧ୍ୟ ଦେବତା, ଏଠି ସମସ୍ତେ ଭକ୍ତମାନେ ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି ଏବଂ ଦିନର ଆରମ୍ଭ ମଧ୍ୟ ଏଇଠୁ ହିଁ ଆରମ୍ଭ ହୋଇଥାଏ। ଆଉ ଯେତେବେଳେ ଭଗବାନଙ୍କ ନିକଟକରୁ ଆସିଥାନ୍ତି ସମସ୍ତେ ପ୍ରାର୍ଥନା କରିଥାନ୍ତି। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଛକରୁ କ୍ୟାମେରା ପର୍ସନ୍ ଦେବୀ ପ୍ରସାଦଙ୍କ ସହ ସୀତାକାନ୍ତ ସିଂ, ଅର୍ଗସ୍ ନ୍ୟୁଜ୍।